କୁହାଯାଏ ନାରୀକୁ ଭଲ ଘରଟିଏ ମିଳିଯାଏ ଭାଗ୍ୟରେ ଥିଲେ, ଆଉ ସେ ଘରଟି ଭଲ ଘର ଭାବେ ଗଢ଼ା ହୁଏ। ନାରୀଟି ସବୁକିଛି ଚୁପଚାପ ବରଦାସ୍ତ କଲେ। ସେ କେବେ ରଙ୍ଗ, ରୂପ, ଧନ, ସମ୍ମାନ ଚାହେଁ ନାହିଁ। ସେ ତ ଦାରିଦ୍ରତାର କରୁଣତା ଭିତରେ ବି ନିଜକୁ ନିଜ ପରିବାର ପାଇଁ ବାଣ୍ଟି ଦେଇଥାଏ। କିନ୍ତୁ ଯେଉଁ ନାରୀକୁ ସ୍ତ୍ରୀର ଅଧିକାର ମିଳେ ନାହିଁ, ସେ ତ ପ୍ରତି ମୁହୂର୍ତ୍ତରେ ତିଳ ତିଳ ମରୁଥାଏ। ପ୍ରତିଦିନ ସେ ଦିଟା ଜୀବନ ଜିଇଥାଏ। ସକାଳୁ ଉଠି ସମସ୍ତଙ୍କୁ ଚା ପରସୁଥିବା ଚେହେରାଟା ସଞ୍ଜ ଗଡ଼ିଗଲେ ନିଜ ରକ୍ତ ନିଜେ ପିଇଯାଏ। ନିଜ ଭିତରେ ସବୁ ଯନ୍ତ୍ରଣାକୁ ଲୁଚେଇ ରଖି ପାଖ ପଡ଼ିଶାରେ ସ୍ୱାମୀର ପ୍ରଶଂସା ଗାଏ। ସାଙ୍ଗସାଥି ମେଳରେ ସ୍ୱାମୀକୁ ବଡ଼ କରିଦିଏ। ସେ ବିଚାର କରିପାରେନି ସ୍ୱାମୀର ସଂସାରକୁ ନେଇ। ନିଜ ଲୁହ ନିଜେ ବୁଝି ପିଲାମାନଙ୍କ ସୁଖ ଚାହିଁଥାଏ। ସ୍ୱାମୀ କାଳେ ବଦଳିବ ଭାବି ଅପେକ୍ଷାରେ ସାରା ଜୀବନ ବିତେଇ ଦିଏ। ଆଶା କରୁଛି ଏହି କବିତାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗେ।